ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣଙ୍କୁ ଭଗବାନ ଅପେକ୍ଷା କରାଉଛନ୍ତି ତ ସଜାଗ ହୋଇଯିବେ କି ତମେ ଯେତେ ମାଗିଛ ତାଠାରୁ ତମକୁ କିଛି ବେଶୀ ମିଳିବାକୁ ଯାଉଛି। ଯେତେ ଲୋକ ମୁର୍ଦାକୁ କନ୍ଧା ଦେବା ପୁଣ୍ୟ ମାନନ୍ତି, କାଶ ଜୀବିତ ଲୋକଙ୍କୁ ସାହାରା ଦେବା ବି ଏକ ପୁଣ୍ୟ ବୋଲି ମାନିଥାନ୍ତେ ତ ଜୀବନ ଆହୁରି ସରଳ ହୋଇଯାଇଥାନ୍ତା। ଏତେ ବି ଭାବନି ନିଜ ଜୀବନ ବିଷୟରେ। ଯିଏ ଜୀବନ ଦେଇଛି ସେ ବି କିଛି ଭାବିକରି ଆପଣଙ୍କୁ ଏହି ଦୁନିଆକୁ ପଠାଇଛି। କେବେ ହେଲେ କାହାରି ସହିତ କେତେବେଳେ କେଉଁଠି ଖାଲିରେ ଦେଖା ହୋଇଯାଏ ନାହିଁ। କାହାରିଠାରୁ ଆମକୁ ଧୋକା ମିଳିଥାଏ ତ କାହାଠାରୁ ଆମକୁ ଜ୍ଞାନ ମିଳିଥାଏ। ଶ୍ରୀକୃଷ୍ଣ କହନ୍ତି, କାହାରିକୁ ଦୁଃଖ ଦେଇ କେବେ ହେଲେ ମୋ ଠାରୁ ସୁଖର ଇଚ୍ଛା କର ନାହିଁ। ଯଦି ଆପଣ ଗୋଟିଏ କ୍ଷଣ ବି କାହାରି ସୁଖ ଦେଇଥିବ ତ ନିଜ ଦୁଃଖର ଚିନ୍ତା କେବେ ହେଲେ କରନ୍ତୁ ନାହିଁ। ଦେଖିବେ, ଯେତେବେଳେ ଆପଣଙ୍କୁ ଦୁଃଖ କଷ୍ଟକୁ ସହିବା ଆସିଯିବ ତ ଜାଣିନେବେ ଜୀବନ ଜୀଇବା ଶିଖିଯାଇଛ। କିଏ କ'ଣ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, ସେ ସବୁଠାରୁ ଯେତେ ଦୂରରେ ରହିବେ ସେତେ ଆପଣଙ୍କ ପାଇଁ ଭଲ ହେବ। ହସୁଥିବେ ତ ଦୁନିଆ ହସେ, ନହେଲେ ତ ଲୁହକୁ ତ ଆଖିରେ ବି ଜାଗା ମିଳିନଥାଏ। ଜୀବନରେ କିଛି ବି ହୁଏ ତ କିଛି ନା କିଛି କାରଣ ପାଇଁ ଘଟିଥାଏ। ୟା ତ ଆପଣଙ୍କୁ କିଛି ବନେଇ କରିଯାଏ, ନହେଲେ କିଛି ଶିକ୍ଷା ଦେଇ ଯାଇଥାଏ। ଯେତେବେଳେ ଆମକୁ କେହି ଦୁଃଖ ଦେଇଥାଏ ସବୁଠାରୁ ଭଲ ଆମେ ଚୁପ୍ ରହିବା। ମନେ ରଖିଥିବେ, ଯାହାକୁ ଆମେ ଜବାବ ଦେଇନଥାଉ ତାକୁ ତାର ଜବାବ ତାର ସମୟ ଦେଇଥାଏ। ଅନ୍ଧା ମୂକ ବଧିର ହୋଇ ଆପଣଙ୍କର ଲକ୍ଷ୍ୟରେ ଧ୍ୟାନ ଲଗାଇ ଦିଅନ୍ତୁ। ଏହି ଦୁନିଆରେ ଏମିତି ବି ଖାଲି ଲୋକ ଅଛନ୍ତି, ନା ନିଜେ କିଛି କରିବେ ନା ଅନ୍ୟକୁ କିଛି କରାଇ ଦେବେ। ଓଲଟି ଅନ୍ୟର ମନୋବଳକୁ ଭାଙ୍ଗି ଦେଇଥାନ୍ତି। ଲୋକ ଛୋଟ ଛୋଟ କଥାରେ ତ ଆପଣଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଟିକିଏ ପ୍ରାର୍ଥନାରେ ଆପଣଙ୍କୁ ହାତ ଭଗବାନ ଧରି ନେଇଥାନ୍ତି। କର୍ମକୁ ଡର, କିନ୍ତୁ ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ଏହା ଅଟଳ ସତ୍ୟ ଅଟେ। ଯେମିତି ପିଲା ତାର ମାଆକୁ ଯେମିତି ହେଲେ ଖୋଜି ନେଇଥାଏ, ଠିକ୍ ସେହିପରି କର୍ମ ଯେମିତି ହେଲେ ବି ଆଜି ନହେଲେ କାଲି କର୍ତ୍ତାକୁ ଖୋଜି ନେଇଥାଏ। ନିୟତି ସଫା ଆଉ ବିଚାର ଠିକ୍ କରିବେ ତ ବିଶ୍ୱାସ କର କୌଣସି ନା କୌଣସି ରୂପରେ ଈଶ୍ୱର ବି ଆପଣଙ୍କୁ ସହଯୋଗ କରନ୍ତି। ଜୀବନରେ ଯେତେ ଶାନ୍ତ ରହିବେ ଆପଣ ନିଜକୁ ସେତେ ମଜବୁତରେ ଗଢ଼ିପାରିବେ। କାହିଁକି ନା ଲୁହ ଥଣ୍ଡା ହୋଇଗଲେ ଟାଣ ହିଁ ହୋଇଥାଏ। ଗରିବ ରହିବ ତ କେହି ବି ଆପଣଙ୍କୁ ଧ୍ୟାନ ଦେବେ ନାହିଁ। କଷ୍ଟ କରୁଥିବେ ତ ସମସ୍ତେ ଆପଣଙ୍କ ଉପରେ ହସିବେ, କିନ୍ତୁ ଯେତେବେଳେ ଜୀବନରେ ଲକ୍ଷ୍ୟ ହାସଲ କରିନେବେ ତ ସମସ୍ତେ ଈର୍ଷାରେ ଜଳିଯିବେ। ଜୀବନ ଏକ ଏମିତି ହିସାବ ଯାହାକୁ ପଛକୁ ଯାଇ ହିସାବ କରିହୁଏ ନାହିଁ। ଆଜିର ଏହି ଶ୍ରୀକୃଷ୍ଣଙ୍କର ବାଣୀ ଆପଣଙ୍କୁ ଯଦି
ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ଆଗକୁ ଏମିତି ଭଗବାନଙ୍କର ଜ୍ଞାନ ପାଇବା ପାଇଁ। ଧନ୍ୟବାଦ।